2025ରେ ବାହାରିଥିବା ଆମର ଓଏସଟିଡି ନୋଟିଫିକେସନ୍ ବାହାରିଥିଲା ଏବଂ ସେଥିରେ ଅନେକ କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଆପ୍ଲାଏ କରିଥିଲେ ଏବଂ ତା'ର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା 2026 ଜାନୁଆରୀ 21 ତାରିଖରେ। ତେଣୁ ଏଥିରେ ଅଧିକାଂଶ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିଥିଲେ ଏବଂ ଆପ୍ଲାଏ କରି ସେମାନେ ଏକ୍ଜାମ୍ ମଧ୍ୟ ଦେଇଥିଲେ। ତେଣୁ ସେମାନଙ୍କ ମନରେ ବହୁତ ବଡ଼ ଦ୍ୱନ୍ଦ୍ୱ ରହିଛି ଯେ ଓଏସଟିଡି ରେଜଲ୍ଟକୁ ନେଇ। ତେଣୁ ଓଏସଟିଡି ରେଜଲ୍ଟକୁ ନେଇ ମୁଁ ଆଜି ଆପଣଙ୍କୁ କ୍ଲିୟର କରିବି ଯେ ଓଏସଟିଡି ରେଜଲ୍ଟର ଗ୍ରେସ୍ ମାର୍କ ବଢ଼ିଛି କି ନାହିଁ ଏବଂ ତା ରେଜଲ୍ଟ କେବେ ପ୍ରକାଶ ପାଇବ, ତାକୁ ନେଇ ମୁଁ ଏକ ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କ ପାଇଁ ନେଇ ଆସିଛି। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣ ଜାଣନ୍ତୁ ଯେ ଓଏସଟିଡିରେ କେତେ ମାର୍କ ଗ୍ରେସ୍ ମିଳିଛି ଏବଂ କେବେ ତା'ର ରେଜଲ୍ଟ ପ୍ରକାଶ ପାଉଛି। ତେଣୁ ଏହିସବୁ ବିଷୟରେ ଆଲୋଚନା କରିବା ପୂର୍ବରୁ ଯଦି ଆପଣମାନେ ଏ ଚ୍ୟାନେଲକୁ ନୂଆ କରି ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜର ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିଦେବ। ଚାଲନ୍ତୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଓଏସଟିଡିର ଗ୍ରେସ୍ ମାର୍କ ମିଳିଛି କି ନାହିଁ। ଆମର ପ୍ରତ୍ୟେକ ବର୍ଷ ଓଏସଟିଡିରେ ଏକ୍ଜାମ୍ ପେପରରେ କିଛି ତ୍ରୁଟି ରହିଥାଏ, ଯେପରିକି ଆମକୁ କେତେବେଳେ 3 କିମ୍ବା 4 କିମ୍ବା 2 ମିଳିଥାଏ। ଠିକ୍ ଏ ବର୍ଷ ମଧ୍ୟ କୋଶ୍ଚିନ୍ ପେପରରେ କିଛି ତ୍ରୁଟି ରହିଛି। ତେଣୁ ସମସ୍ତ ପିଲାମାନଙ୍କୁ 2 କିମ୍ବା 3 ମାର୍କ ଗ୍ରେସ୍ ମିଳିଛି। ତେଣୁ ସେମାନେ କୌଣସି ବ୍ୟସ୍ତ କି ବିବ୍ରତ ହେବାର କୌଣସି କାରଣ ନାହିଁ। ତେଣୁ ସେମାନଙ୍କର ମନରେ ଅନେକ ଦ୍ୱନ୍ଦ୍ୱ ରହିଛି ଯେ ରେଜଲ୍ଟ କେବେ ପ୍ରକାଶ ପାଇବ। ଆମର ଗତ ବର୍ଷ ଯେତେବେଳେ ଓଏସଟିଡି ଏକ୍ଜାମ୍ ହୋଇଥିଲା, ତା ରେଜଲ୍ଟ ଆମର ମାର୍ଚ୍ଚ 28 ତାରିଖରେ ପବ୍ଲିଶ ହୋଇଥିଲା। ତେଣୁ ଏଇ ବର୍ଷ ମଧ୍ୟ ଆମର ଆନୁମାନିକ ସୂଚନା ଅନୁଯାୟୀ କୁହାଯାଉଛି ଯେ ଆମର ଏଇ ମାର୍ଚ୍ଚ ଲାଷ୍ଟ ୱିକ୍ ସୁଦ୍ଧା ଓଏସଟିଡି ରେଜଲ୍ଟ ଆସିଯିବାର ସମ୍ଭାବନା ରହିଛି। ତେଣୁ ଆପଣମାନେ ବ୍ୟସ୍ତ ନ ହୋଇ ନିଜର ପାଠପଢ଼ାକୁ ଜାରି ରଖନ୍ତୁ ଏବଂ ଯେଉଁମାନେ କ୍ୱାଲିଫାଇ କରିଯିବେ, ସେମାନଙ୍କୁ ଆଡ଼ଭାନ୍ସ ସେମାନଙ୍କୁ କଂଗ୍ରାଚୁଲେସନ୍ ଏବଂ ଯେଉଁମାନେ ଏଥିରେ କ୍ୱାଲିଫାଇ କରିବାର ସମ୍ଭାବନା ରହିଛି କିମ୍ବା ରହିନି କିମ୍ବା ସେମାନଙ୍କର 1 କିମ୍ବା 2 3 ମାର୍କରେ କଟିଯିବାର ସେମିତି କିଛି ସମ୍ଭାବନା ରହିଛି, ସେମାନେ ବ୍ୟସ୍ତ ହେବାର ନାହିଁ। ସେମାନଙ୍କୁ ଗ୍ରେସ୍ ମାର୍କ ଯଦି ମିଳିଯାଏ, ତେବେ ସେମାନେ ମଧ୍ୟ କ୍ୱାଲିଫାଇ କରିଯିବେ। ଯେଉଁମାନେ ଭାବୁଛ କି ଆମେ ଏଇ ଏକ୍ଜାମ୍ରେ କ୍ୱାଲିଫାଇ କରିଦେବୁ, ତ ଆପଣମାନେ ଆପଣଙ୍କର ପାଠପଢ଼ାକୁ ଜାରି ରଖନ୍ତୁ। ବିଭିନ୍ନ ପ୍ରକାର ଟିଚରସିପ୍ ପୋଷ୍ଟିଂ ବାହାରୁଛି, ଆପଣ ସେଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ନୂତନ ଭାବରେ ବି ଏଡ଼୍ ଜଏନ୍ କରିଛନ୍ତି, ସେମାନେ ମଧ୍ୟ ପୁଣି ଥରେ ନୋଟିଫିକେସନ୍ ଯେତେବେଳେ ବାହାରିବ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ କରିଦେବି। ତେଣୁ ଆପଣମାନେ ମଧ୍ୟ ଓଏସଟିଡି ପାଇଁ ପ୍ରିପାରେସନ୍ କରନ୍ତୁ ଏବଂ ପଢ଼ାପଢ଼ି ଜାରି ରଖନ୍ତୁ। ଯେତେବେଳେ ଓଏସଟିଡିର ପୁଣି ଥରେ ନୋଟିଫିକେସନ୍ ଆସିଯିବ, ସେତେବେଳେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ କରିଦେବି।